ବର୍ଷା ଆରମ୍ଭ ନହେଣୁ ମାତିଲେଣି ଏଡିସ୍ ମଶା, ଡରାଇଲାଣି ଡେଙ୍ଗୁ। ଚଳିତ ବର୍ଷ ଜୁନ୍ ସୁଦ୍ଧା ଚିହ୍ନଟ ହୋଇସାରିଲେଣି 75 ଡେଙ୍ଗୁ ରୋଗୀ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାକୁ ଲାଗିଛି। ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଡେଙ୍ଗୁ ମଶାଙ୍କ ଆଗରେ ହାତ ଟେକି ଦେଲା ଭଳି ଲାଗୁଛି। ଏ ବର୍ଷ ଓଡ଼ିଶାରେ ଡେଙ୍ଗୁ 2021 ଭଳି ସ୍ଥିତି ଉତ୍ପନ୍ନ କରିପାରେ, ଏହି ଭୟ ସମସ୍ତଙ୍କ ମନକୁ ଘାରିଛି। 2021 ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ପୂର୍ବ ବର୍ଷ ଅପେକ୍ଷା 15 ଗୁଣ ବୃଦ୍ଧି ପାଇଥିଲା। ବିଗତ 5 ବର୍ଷରେ ରେକର୍ଡ ଭାଙ୍ଗିଥିଲା ଡେଙ୍ଗୁ 2021। ସରକାରୀ ତଥ୍ୟ ଅନୁଯାୟୀ 2021 ଓଡ଼ିଶାରେ ଡେଙ୍ଗୁ ପୀଡ଼ିତଙ୍କ ସଂଖ୍ୟା ପହଞ୍ଚିଥିଲା 7548। ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ ଖୋର୍ଦ୍ଧା ଜିଲ୍ଲାରୁ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଆକ୍ରାନ୍ତ ଥିଲେ ଭୁବନେଶ୍ୱର ବାସିନ୍ଦା। ପୁରୀ, କଟକ, ଜଗତସିଂହପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲାରୁ ବି ବହୁ ସଂଖ୍ୟକ ଡେଙ୍ଗୁ ରୋଗୀ ବାହାରିଥିଲେ। ଭାଗ୍ୟକୁ ରାଜ୍ୟରେ କୌଣସି ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇନଥିଲା। ଚଳିତ ବର୍ଷ ଡେଙ୍ଗୁ ନିଜ କୋପ ଦେଖାଇବା ଆରମ୍ଭ କରିସାରିଥିଲେ ମଧ୍ୟ ଚେଇଁ ଶୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମାସେ ତଳେ ବିଭିନ୍ନ ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟିମାନଙ୍କୁ ଚିଠି ଲେଖିଦେଇ ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ପ୍ରଶାସନଗୁଡ଼ିକ ଡେଙ୍ଗୁ ବିରୁଦ୍ଧରେ ନେଉନାହାନ୍ତି ଉଚିତ ପଦକ୍ଷେପ। ଡେଙ୍ଗୁ ପୀଡ଼ିତ ଚିକିତ୍ସା ହେଉଛନ୍ତି ପ୍ରାଇଭେଟ୍ ହସ୍ପିଟାଲରେ। ଘରୋଇ ହସ୍ପିଟାଲ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଡେଙ୍ଗୁ ଚିହ୍ନଟ ପାଇଁ ସ୍ୱୀକୃତିପ୍ରାପ୍ତ ଏଲିସା ଟେଷ୍ଟ ବ୍ୟବସ୍ଥା ନାହିଁ। ଏଠାରେ କେବଳ କାର୍ଡ ଟେଷ୍ଟ ହେଉଛି, ଯାହାର ରିପୋର୍ଟକୁ ସ୍ୱାସ୍ଥ୍ୟ ବିଭାଗ ଗ୍ରହଣ କରୁନାହିଁ। ତେଣୁ ସରକାରୀ ନଥିପତ୍ରରେ ରେକର୍ଡ ହେଉନି ଅନେକ ଡେଙ୍ଗୁ ରୋଗୀଙ୍କ ତଥ୍ୟ। ବର୍ତ୍ତମାନ ଯାଏ ଡେଙ୍ଗୁ ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ଓ ହସ୍ପିଟାଲମାନଙ୍କ ଭିତରେ ଉଚିତ ସମନ୍ୱୟ ଅଭାବ ରହିଛି। ଭୁବନେଶ୍ୱର, ପ୍ରାଚୀ ଏନକ୍ଲେଭ, ଶୈଳେଶ୍ୱର ବିହାର, ନୀଳାଦ୍ରି ବିହାର ଆଦି ଅଞ୍ଚଳରେ ଡେଙ୍ଗୁ ବହନକାରୀ ଡେଙ୍ଗୁ ମଶା ଠାବ ହୋଇଛନ୍ତି। ନିକଟରେ BMC ସହିତ ସ୍ୱାସ୍ଥ୍ୟ ବିଭାଗର ହୋଇଥିବା ବୈଠକରେ ମଶା ମୂଳୋତ୍ପାଟନ ଉପରେ ଗୁରୁତ୍ୱ ଦିଆଯାଇଥିଲା, କିନ୍ତୁ ଡେଙ୍ଗୁ ଭୟରେ ଦୂର ହୋଇନି। ଡେଙ୍ଗୁ ଜିତିବା ନା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ଏକଥା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।